ଦୁର୍ନୀତି ଲୁଚାଇବାକୁ ଷଡ଼ଯନ୍ତ୍ର ରାତି ଅଧିଆ ଟର୍ଚ୍ଚ ଆଲୁଅରେ ଚାରାରୋପଣ ଖୋର୍ଦ୍ଧା ଡିଭିଜନ ଡେଲାଙ୍ଗ ରେଞ୍ଜରଙ୍କ ଅଜବ ନୀତି କୋଟିଏ ଟଙ୍କାର ଚାରା ଦୁର୍ନୀତି ନେଇ ପୂର୍ବରୁ ଅର୍ଗସ୍ରେ ଖବର ପ୍ରସାରିତ ହୋଇଥିଲା ଆଉ ଏବେ ଦୁର୍ନୀତି ଉପରେ ପରଦା ଘୋଡ଼ାଇବାକୁ ରାତିରେ ଚାରାରୋପଣ କରୁଛନ୍ତି ବନ ଅଧିକାରୀ ପୂର୍ବରୁ ରାସ୍ତା ପାର୍ଶ୍ୱରେ ଗଛ ନ ଲଗାଇ କୋଟିଏ ଟଙ୍କାର ବିଲ୍ ଉଠାଇ ଦେଇଥିଲେ ଡେଲାଙ୍ଗ ବନ ବିଭାଗ ଲୋକଙ୍କ ଅଭିଯୋଗ ସହିତ ରାସ୍ତାର ଦୃଶ୍ୟ ଦେଖାଇଥିଲୁ ଆମେ ପ୍ରଶ୍ନ ରାତି ଅଧରେ ଟର୍ଚ୍ଚ ଲଗାଇ କାହିଁକି ଚାରା ରୋପଣ କରୁଛି ବନ ବିଭାଗ ସିଧାସଳଖ ଆମ ପ୍ରତିନିଧି କାଳୁଚରଣ ସାହୁ ମଧ୍ୟ ଯୋଡ଼ିଛନ୍ତି କାଳୁଚରଣ ଆମେ ଅର୍ଗସ୍ରେ ଏନେଇ ଖବର ପ୍ରସାରଣ କରିଥିଲୁ ଏବଂ ଯେତେବେଳେ ଏସବୁ ଦୁର୍ନୀତି ପଦାକୁ ଆସିଛି ବୋଧେ ତାକୁ ଘୋଡ଼ାଇବା ପାଇଁ ଏଭଳି ଭାବରେ ଟର୍ଚ୍ଚ ଆଲୁଅର ସାହାରା ନିଆଯାଉଛି ନିଶ୍ଚିତ ଭାବରେ କମଳାକାନ୍ତ ମୁଁ ଆପଣଙ୍କୁ ପୁରା ତମାମ ସୂଚନା ଦେବାକୁ ଚାହିଁବି 2022-23 ମସିହାରେ ଖୋର୍ଦ୍ଧା ଡିଭିଜନର ଡେଲାଙ୍ଗ ରେଞ୍ଜ ପକ୍ଷରୁ କଣାସ ବ୍ଲକର ପାଖାପାଖି 7 ଗୋଟି ରାସ୍ତାରେ ପ୍ଲାଣ୍ଟେସନ କରିବା ପାଇଁ ପାଖାପାଖି 1 କୋଟି ଟଙ୍କା ବ୍ୟୟ ବରାଦ ହୋଇଥିଲା ଏବଂ 1 କୋଟି ଟଙ୍କା ବିଲ୍ ମଧ୍ୟ ହୋଇସାରିଛି ଯେହେତୁ 2022-23 ମସିହାରେ କାର୍ଯ୍ୟ ରହିଥିଲା ଆଜିକା ଦିନରେ ଯଦି ଆମେ ଦେଖିବାକୁ ଯିବା 7 ଗୋଟି ରାସ୍ତାର ଦୃଶ୍ୟ ଆଜି ବି କୌଣସି ଗୋଟିଏ ରାସ୍ତାରେ ଗୋଟିଏ ବି ଗଛ ନଥିବା ଦୃଶ୍ୟ ଏବେ ବି ଦେଖିବାକୁ ମିଳୁଛି ଆଉ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ସେ ସମୟରେ ଥିଲା ତାହା 2 ମାସ ପୂର୍ବରୁ ଆମେ ଏନେଇକି ମଧ୍ୟ ପୁରା 7ଟି ରାସ୍ତାର ଦୃଶ୍ୟ ଦେଖାଇଥିଲୁ ଲୋକଙ୍କ ଅଭିଯୋଗ ମଧ୍ୟ ଶୁଣାଇଥିଲୁ ଏପରିକି ଡେଲାଙ୍ଗ ରେଞ୍ଜରଠୁ ଆରମ୍ଭ କରିକି ଖୋର୍ଦ୍ଧା ଡିଓଙ୍କର ପ୍ରତିକ୍ରିୟା ଅଜବ ଥିଲା ବାସ୍ତବରେ ଚାରା ରୋପଣ ହୋଇଛି ଗଛ ମରିଯାଇଛି ପୁନର୍ବାର ଚାରା ରୋପଣ କରାଯିବ କିନ୍ତୁ ଲୋକଙ୍କର ଅଭିଯୋଗ ଥିଲା ଗୋଟିଏ ବି ଗଛ ଲାଗିନଥିଲା ଏବେ କିନ୍ତୁ ଖବର ପ୍ରସାରଣ ପରେ ବନ ବିଭାଗ ନିଜର ଦୋଷ ଦୁର୍ବଳତା ଦୁର୍ନୀତିକୁ ଲୁଚାଇବା ପାଇଁ ଏବେ ରାତି ଅଧରେ କେଉଁଠି ରାତି 1-2 ପ୍ଲାଣ୍ଟେସନ ହୁଏ ଅନ୍ତତଃ କେହି ଏହା ଅନୁଭବ କରିବା ସମ୍ଭବ ନୁହେଁ ଯେ ରାତି 1-2, 3-4 ପର୍ଯ୍ୟନ୍ତ ଡେଲାଙ୍ଗ ରେଞ୍ଜର ଯିଏ ଶାନ୍ତାନୁ ଦୋଳାଇ ରହିଛନ୍ତି ସିଏ କିଛି କର୍ମଚାରୀଙ୍କୁ ଧରିକି ଶ୍ରମିକମାନଙ୍କୁ ଧରିକି ରାସ୍ତା ଗୁଡ଼ିକରେ ମଧ୍ୟ ପ୍ଲାଣ୍ଟେସନ କରୁଥିବାର ଏବେ ଦୃଶ୍ୟ ସାମ୍ନାକୁ ଆସିଛି ଗତକାଲି ତା ପରଦିନ କଥା କହିବା ଲଗାତାର ଭାବରେ ଶାନ୍ତାନୁ ଦୋଳାଇ ଡେଲାଙ୍ଗ ରେଞ୍ଜର ଯିଏ ରହିଛନ୍ତି ସିଏ ରାତାରାତି ଗଛ ଗୁଡ଼ିକ ଚାରା ରୋପଣ କରୁଛନ୍ତି କାରଣ ଆମେ ଏହା ଅନୁମାନ କରୁଛେ ଯେ ଆଗାମୀ ଦିନରେ ତଦନ୍ତ ହୋଇପାରେ ସେ ତଦନ୍ତ ଲକ୍ଷ୍ୟକୁ ରଖିକି ଏଭଳି ଭାବରେ ସେ ମଧ୍ୟ ପ୍ଲାଣ୍ଟେସନ କରିବା ରାତି ଅଧରେ ପ୍ଲାଣ୍ଟେସନ କରୁଛନ୍ତି ଏବଂ 1 କୋଟି ଟଙ୍କା ଦୁର୍ନୀତିକୁ ଛପେଇ ଦେବା ପାଇଁ ଇଏ ଷଡ଼ଯନ୍ତ୍ର ବୋଲିକି ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି ଇଏ ବାସ୍ତବରେ ସବୁ ଘଟଣା ସତ୍ୟବାଦୀର ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ନିକଟତମ ପଞ୍ଚାୟତ ଗୁଡ଼ିକରେ ଘଟଣା ଘଟୁଛି ଯେ କାହିଁକି ବିଧାୟକ ଚୁପ୍ ଏଥିରୁ ଅନୁମାନ ବା ଏହା ଆଶା କରାଯାଇପାରେ ଯେ ଏହା ସ୍ଥାନୀୟ ଅଞ୍ଚଳ ଲୋକେ ଆଶା ମାନେ ଗୋଟେ ପ୍ରକାର ଆଶା ପ୍ରକଟ କରୁଛନ୍ତି ଯେ ବିଧାୟକ ଦୁର୍ନୀତିରେ ସମ୍ପୃକ୍ତ ନାହାନ୍ତି ତ ଇଏ ଆଶଙ୍କା ସୃଷ୍ଟି ହେଉଛି ସ୍ଥାନୀୟ ଲୋକଙ୍କ ମନରେ ତେବେ କାହିଁକି ଡେଲାଙ୍ଗ ରେଞ୍ଜର ଏ ସମ୍ପର୍କରେ ପ୍ରତିକ୍ରିୟା ମଧ୍ୟ ଆମେ ଗତକାଲି ନେବାକୁ ଚେଷ୍ଟା କରିଥିଲୁ ଯେତେବେଳେ ରାତିରେ ଗଛ ଚାରା ରୋପଣ କରୁଥିବା ଖବର ପାଇଥିଲୁ ଡେଲାଙ୍ଗ ରେଞ୍ଜରଙ୍କୁ ଆମେ ମଧ୍ୟ ଫୋନ ମାଧ୍ୟମରେ ପଚାରିବାକୁ ଚେଷ୍ଟା କରିଥିଲୁ କିନ୍ତୁ ଡେଲାଙ୍ଗ ରେଞ୍ଜର କିଛି କଥା ଶୁଣିବା ପୂର୍ବରୁ ଫୋନ କାଟି ଦେଇଥିଲେ ତେବେ ସ୍ପଷ୍ଟ ଏଥିରୁ ହେଉଛି ଯେ ଡେଲାଙ୍ଗ ରେଞ୍ଜର ହେଉଛନ୍ତି ଦୁର୍ନୀତିର ମୁଖ୍ୟ କାରପଟଦାର ଯେ ଦୁର୍ନୀତିକୁ ଲୁଚାଇ ଦେବା ପାଇଁ ଇଏ ଷଡ଼ଯନ୍ତ୍ର ଅଛନ୍ତି 1 କୋଟି ଟଙ୍କା ଫରେଷ୍ଟରଠୁ ଆରମ୍ଭ କରିକି ରେଞ୍ଜର ଡିଏଫଓ ପର୍ଯ୍ୟନ୍ତ ସମସ୍ତେ ଦୁର୍ନୀତିରେ ସମ୍ପୃକ୍ତ ଥିବା ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି ଇଏ ଘଟଣାର ତଦନ୍ତ ଦୁର୍ନୀତିର ଖବର ଆସିବା ପରେ ସାମ୍ନାକୁ ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ବାସ୍ତବ ଦୃଶ୍ୟ ସାମ୍ନାକୁ ଆସିବା ପରେ ତଦନ୍ତ କରିବା ପରିବର୍ତ୍ତେ ବନ ବିଭାଗ ସେପଟେ ମନ୍ତ୍ରୀ ତଦନ୍ତ କରିବା ପରିବର୍ତ୍ତେ ଦୁର୍ନୀତି ଲୁଚାଇବା ପାଇଁ ବିଭାଗ ଗୋଟିଏ ଭିତିରିଆ ଷଡ଼ଯନ୍ତ୍ର ରଚୁଥିବା ସ୍ଥାନୀୟ ଲୋକ ଏବେ ଅଭିଯୋଗ ଆଣୁଛନ୍ତି ତେବେ କାହିଁକି ରାତି ଅଧରେ ପ୍ଲାଣ୍ଟେସନ କଲେ ବନ ବିଭାଗ ଅଧିକାରୀ ତାକୁ ନେଇକି ଏବେ ପ୍ରଶ୍ନ ଉଠୁଛି ଯଦି ପ୍ଲାଣ୍ଟେସନ କରିବାର ଥିଲା ରିପ୍ଲାଣ୍ଟେସନ ଦିନବେଳା କାହିଁକି କରାଯାଉନି ରାତି ଅଧରେ କାହିଁକି କରାଯାଉଛି ଆଉ ଯେତେବେଳେ ସ୍ଥାନୀୟ ଲୋକେ ହାବୁଡ଼େ ପଡ଼ିଯାଉଛନ୍ତି ସେତେବେଳେ ବନ ବିଭାଗର ଅଧିକାରୀମାନେ ଏଣେ ତେଣେ ଅନ୍ୟ ବିଲମାନଙ୍କରେ ମଧ୍ୟ ଚାରା ଗୁଡ଼ିକ ରୋପଣ କରିଦେଇ ଘଟଣାସ୍ଥଳରୁ ପଳାଉଥିବା ଏବେ କଣାସ ଅଞ୍ଚଳରେ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି ତେବେ ଇଏ ସବୁ ଦୁର୍ନୀତି 1 କୋଟି ଟଙ୍କା ଦୁର୍ନୀତି ସତ୍ତ୍ୱେ ତଦନ୍ତ ହେଉଛି ନା କାର୍ଯ୍ୟାନୁଷ୍ଠାନ ହେଉଛି ବିଭାଗୀୟ ଅଧିକାରୀ ବରିଷ୍ଠ ଅଧିକାରୀମାନେ କାହିଁକି ଚୁପ୍ ବସିଛନ୍ତି ସେମାନେ ଉତ୍ତର ରଖିବା ଦରକାର ଏବଂ ସ୍ଥାନୀୟ ବାସିନ୍ଦା ବି ଯେଉଁମାନେ ରହିଛନ୍ତି ଏହାକୁ ନେଇ ପ୍ରଶ୍ନ ଉଠାଉଛନ୍ତି କାରଣ ଅର୍ଗସ୍ ଯେତେବେଳେ ଏନେଇ ଖବର ପ୍ରସାରଣ କରିଥିଲା ତାକୁ ଲୁଚାଇବା ପାଇଁ ବର୍ତ୍ତମାନ ଏ କାରସାଦି କରାଯାଉଛି କି ଏ ପ୍ରଶ୍ନ ବର୍ତ୍ତମାନ ଉଠିବ ବହୁତ ବହୁତ ଧନ୍ୟବାଦ जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।